ମେଲଣ ପଡ଼ିଆ କମିଟି ବଜାୟ ରଖିଲା ପାଞ୍ଜି ପଢ଼ା ପରମ୍ପରା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦୋଳ ମଣ୍ଡପ ମେଲଣ ପଡ଼ିଆରେ ପାଳିତ ହୋଇଯାଇଛି ପଞ୍ଚୁଦୋଳ ମେଲଣ। ହେଲେ ଏ ବର୍ଷ ହଜିଗଲା ରଙ୍ଗ ବାଜା ଢୋଲ, ତା ସହିତ ଓଡ଼ିଆ ଜାତିର ପରିଚୟ ଝାଞ୍ଜ ମୃଦଙ୍ଗ ଖୋଳ କରତାଳର ପରମ୍ପରା ଏବଂ କଳା ସଂସ୍କୃତି। ଡିଜେର ପ୍ରଶାସନିକ ନିଷିଦ୍ଧ ଛାତିଧରା ଶବ୍ଦ ଆଗରେ ଅସହାୟ ହୋଇଗଲେ ପାରମ୍ପରିକ ବାଦ୍ୟ। ଡିଜେର ଶବ୍ଦ ଏତେ ଭୟଙ୍କର ଥିଲା ଯେ ଏହାଠାରୁ ପ୍ରାୟ 30-40 ମିଟର ଦୂରତାରେ ଶ୍ରଦ୍ଧାଳୁମାନେ ରହିବାକୁ ପସନ୍ଦ କରିଥିଲେ। ଏ ସମସ୍ତ ପ୍ରତିକୂଳ ସ୍ଥିତି ସତ୍ତ୍ୱେ କମିଟିର କଠୋର ନୀତି ନିୟମ ଯୋଗୁଁ ଶୃଙ୍ଖଳାର ସହିତ ପାଳିତ ହୋଇଛି ଶହ ଶହ ବର୍ଷର ପୁରୁଣା ଦୋଳ ମଣ୍ଡପ ମେଲଣ। ତା ସହିତ ଓଡ଼ିଶାରେ ଏକମାତ୍ର ମେଲଣ ଯେଉଁଠାରେ ନିଆରା ଢଙ୍ଗରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଠାକୁର ବାଡ଼ିର ଲୋକ, ଅଞ୍ଚଳବାସୀ, କମିଟି ଲୋକେ ଏବଂ ମାନ୍ୟଗଣ୍ୟ ବରିଷ୍ଠ ବ୍ୟକ୍ତି ବିଶେଷଙ୍କ ଉପସ୍ଥିତିରେ ଜ୍ୟୋତିଷ ଆଗତ ଭବିଷ୍ୟତ ଯଥା ପାଣିପାଗ, କୃଷି, ସାମାଜିକ ଓ ରାଜନୈତିକ ଆଦିର ଭବିଷ୍ୟବାଣୀ କରିଥିଲେ। ଠାକୁର ମାର୍ଫତ ଉତ୍କେଶ ଦାସ ଏ ବର୍ଷର ଶାନ୍ତି ଶୃଙ୍ଖଳା ସହିତ ବହୁତ ସମାରୋହରେ ଆମର ଏ ହୋଲି ପର୍ବ ପାଳନ କରାଯାଇଛି। ଆମର 3ଟାରେ ଠାକୁର ପଡ଼ିଆରେ ପହଞ୍ଚି 5ଟା 15ରେ ଆମର ମଣ୍ଡପ ପରିକ୍ରମା କରି ଦୋଳମଣ୍ଡପ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ଆଉ ଦୋଳ ଦେଖିବା ପାଇଁ ଏଠି ମୁଁ ଉପସ୍ଥିତ ହୋଇଛି। ଶୃଙ୍ଖଳା ଏ ବର୍ଷ ବହୁତ ଭଲ ଆଉ ପାଳନ ବହୁତ ଲୋକ ବି ରୁଣ୍ଡ ହୋଇଥିଲେ, ବହୁତ ଭଲ ଲାଗିଲା ଏ ବର୍ଷ। କୁମୁଦ ଚନ୍ଦ୍ର ରାଉତ, ଆମ ପଞ୍ଚାୟତରେ ମେଲଣ ଆଜି ବହୁତ ଶାନ୍ତି ଶୃଙ୍ଖଳାର ମେଲଣଟା ସମ୍ପନ୍ନ ହୋଇଛି। ଲୋକ ତ ପ୍ରାୟ 5000 ଲୋକ ହୋଇଥିଲେ, 5000 ଉର୍ଦ୍ଧ ଲୋକ ହୋଇଥିଲେ ମେଲଣରେ। ମୁଁ ହେଉଛି ଏଠିକାର ସ୍ଥାନୀୟ ବାସିନ୍ଦା, ମୋ ଘର ଏଇଠି। ଏଇଟା ଆକ୍ଚୁଆଲି ଜମିଦାରମାନଙ୍କର ମେଲଣ ଥିଲା, 100 ବର୍ଷରୁ ଉର୍ଦ୍ଧ୍ୱର ଇତିହାସ। ପରବର୍ତ୍ତୀ ସମୟରେ ଏଇଟାକୁ ଦେଶ ମେଲଣ ଭାବରେ ଗ୍ରହଣ କରିଗଲେ। ପବ୍ଲିକ ଏଠି ପଞ୍ଚୁଦୋଳ ବୋଲି ଗୋଟେ ଅନୁଷ୍ଠାନ କରିକି ଜମିଦାରମାନଙ୍କ ଠାରୁ ଏ ଦାୟିତ୍ୱ ନେଲେ ଆଉ ଆପଣ ତ ଦେଖୁଥିବେ 20-25 ହଜାର ଲୋକଙ୍କର ସମାଗମ ହେଉଛି, ବହୁ ଆଡ଼ମ୍ବରପୂର୍ଣ୍ଣ ସହିତ ଇଏ ହେଉଛି। ସ୍ଥାନୀୟ ସୌହାର୍ଦ୍ଦ୍ୟ ଏବଂ ଭାଇଚାର ବଜାୟ ରଖିବା ପାଇଁ ଏ ମେଲଣର, ଦୋଳମଣ୍ଡପ ମେଲଣର, ଦେଶ ମେଲଣର ବହୁତ ଗୁରୁତ୍ୱ ଅଛି ଆଉ ଦୀର୍ଘ ବର୍ଷ ଧରି ଏଇଟା ପାଳନ କରାହୋଇ ଆସୁଛି। ଏହାଦ୍ୱାରା ଐତିହ୍ୟ ସଂହତି ପରମ୍ପରା ଓଡ଼ିଶାର ବଜାୟ ରଖୁଛି ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ସାମ୍ନାରେ ପଣ୍ଡିତ ଆସିଛନ୍ତି। ଏଠି ସବୁଠାରୁ ୟୁନିକ୍ ଜିନିଷ ହେଉଛି ଯେଉଁଟା ଅନ୍ୟ କୌଣସି ମେଲଣ ହୁଏ ନା, ନୂଆବର୍ଷର ପାଞ୍ଜି ପଢ଼ା ହେବ ଏବଂ ଲୋକମାନେ ତାଙ୍କର ଆୟ ବ୍ୟୟ, ଚାଷ, ବୃତ୍ତି, ବ୍ୟକ୍ତିଗତ, ପାରିବାରିକ, ବିବାହ, ଲଗ୍ନ ଏସବୁ ଆଜି ଶୁଣିକରି ପଣ୍ଡିତଙ୍କ ପାଖରୁ ଏଠୁ ଯିବେ ଏବଂ ଠାକୁର ବସିକି ରହିବେ ଏଠି 7 ଦିନ। ଆଗରୁ ଯାତ୍ରା ହେଉଥିଲା, ବିଭିନ୍ନ କାରଣ ପାଇଁ ଯାତ୍ରାଟା ବର୍ତ୍ତମାନ ବନ୍ଦ କରିଦିଆହୋଇଛି। ସମ୍ପାଦକ ପଞ୍ଚଦୋଳ ଉତ୍ସବ କମିଟି, ଇଏ ପଞ୍ଚଦୋଳ ଉତ୍ସବଟି 1969 ମସିହାର ପବ୍ଲିକ ଜନସାଧାରଣଙ୍କର ଉଦ୍ୟମ କ୍ରମେ ସାର୍ବଜନୀନ ଭାବେ ପାଳନ ହୋଇଆସୁଛି। ଏ ଅନୁଷ୍ଠାନ ତା'ର 50 ବର୍ଷ ପୂର୍ତ୍ତି ପାଳନ କରିଆସିଛି। ଏଠି ଦୋଳ ପୂର୍ଣ୍ଣିମା ଦିନ ଏକ ଦିବସୀୟ ମେଲଣ ହୋଇଥାଏ। ବିଭିନ୍ନ ଗ୍ରାମରୁ ପ୍ରାୟ 15ଟି ବିମାନ ଶୋଭାଯାତ୍ରାରେ ଆସିଥାନ୍ତି। ଠାକୁରବାଡ଼ିମାନଙ୍କର ଉଦ୍ୟମ ଏବଂ ସେମାନଙ୍କର ସ୍ୱେଚ୍ଛାସେବୀ ନିୟୋଜିତ କରାଯାଇକି ଏଠାରୁ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଥାଏ। ଏଠାରେ ଏକ ସାର୍ବଜନୀନ କମିଟି ଆମର ଅଭିଯୁକ୍ତ ଭାଟପଡ଼ା, ଉଭୟ ଭାଟପଡ଼ା ଓ ମହୁଲିଆର ଜନସାଧାରଣଙ୍କୁ ନେଇ ଗଠନ କରାଯାଇଥାଏ। କିଭଳି ଭାବରେ ଏହା ସରସ ସୁନ୍ଦର ହୋଇପାରିବ ଏବଂ ସୁଚାରୁ ରୂପେ ସମ୍ପାଦନ ହୋଇପାରିବ, ଆମର ଜନସାଧାରଣମାନେ ଠାକୁରଙ୍କ ଦର୍ଶନ କରିପାରିବେ, ଠାକୁରମାନେ ଦୋଳବେଦୀ ବିଜେ କରିପାରିବେ ଏବଂ ତା ସହିତ ଏଠାରେ ମନୋରଞ୍ଜନ ପାଇଁ ପଞ୍ଚଦିବସୀୟ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ କିଭଳି ଭାବରେ ହୋଇପାରିବ ତା ପାଇଁ ଉଦ୍ୟମ କରିଥାନ୍ତି। ଏ ପଞ୍ଚଦୋଳ ଉତ୍ସବଟି ଏକ ନିଆରା ଉତ୍ସବ, କାରଣ ଆମ ଚାନ୍ଦବାଲି ବ୍ଲକ କ'ଣ ଭଦ୍ରକ ଜିଲ୍ଲାରେ ମଧ୍ୟ ଏକ ନିଆରା, କାରଣ ବହୁତ କୋଚି ସ୍ଥାନରେ ଏଭଳି ପଞ୍ଚଦୋଳ ଉତ୍ସବ ପାଳନ ହେଉଛି। ସବୁଠାରେ ଏକ ଦିବସୀୟ ମେଲଣ ହୋଇଥାଏ, କିନ୍ତୁ ଏଠାରେ 5 ଦିନ ବ୍ୟାପୀ ଠାକୁରଙ୍କର ପୂଜା ଅର୍ଚ୍ଚନା ହେବା ସହିତ ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ମେଳା, ମିନା ବଜାର ଇତ୍ୟାଦି ହୋଇଥାଏ, ହଜାର ହଜାର ଲୋକଙ୍କର ଜନସମାଗମ ହୋଇଥାଏ। ତିହିଡ଼ିରୁ ସୁକାନ୍ତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।